ମୁଁ କ'ଣ ପାଇଁ ଆଜି ବ୍ୟାଙ୍କ ଯାଇଥିଲି ଆଉ ମୋର କ'ଣ ହେଲା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ। ତ ହ୍ୟାଲୋ ହାଇ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି ମୋର ଆଉ ଗୋଟେ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ଏତେ ସୁନ୍ଦର ଗୁଲଗୁଲିଆ ପାଗକୁ ଦେଖି ମୋର ଇଚ୍ଛା ହେଲା ଗୁଲଗୁଲିଆ ପିଜୁଳିଟେ ଖାଇବା ପାଇଁ। ପିଜୁଳି ବାଡ଼ିଗଲା, ସେ ପିଜୁଳି ତ 10 ବର୍ଷ ହେଲାଣି ପାଚିନି। ତେଣୁ ଆମ ଧନରାଶି ମୁଁ ଟିକେ ତା ରନିଂଟା ଦେଖିଦେଲି। ଏ ଭାଇ ଇଏ ତ ଏଥର ଅଲମ୍ପିକରେ ପୁରା ୱିନ୍ ହେବ। ଆମକୁ ପୁରା ଗିନିଜ୍ ୱାର୍ଲଡ ବୁକ୍‌ରେ ନାମ ନାଁ ଖାଲି କିଚି ଲେଖା ହେବ। ଆମେ ଦୁଇ ଭାଇ ଭଉଣୀ ସେ ଗିନିଜ୍ ବୁକ୍‌ରୁ ଆଣିବା ପାଇଁ ପଳେଇଲୁ, ଆମେ ବାହାରିଗଲୁ। ତେଣୁ ବାହାରିବା ପୂର୍ବରୁ ଆମେ ପଖାଳ ଭାତ ଟିକେ ବାଡ଼େଇ ଦେଇକି ଦୁଇ ଭାଇ ଭଉଣୀ ପଳେଇଲୁ ଆମ ଲକ୍ଷ୍ୟସ୍ଥଳକୁ। ଲକ୍ଷ୍ୟସ୍ଥଳ ମାନେ ସିଏ ଯିବ କଲେଜ, ମୁଁ ଯିବି ଦୋକାନ। ଦୋକାନରୁ ମୁଁ ଆସି ସାରିଲା ପରେ ପଳେଇ ଆସିଲି ବ୍ୟାଙ୍କ। ଯେହେତୁ ବ୍ୟାଙ୍କରେ ଆଜି ବହିଟା ପ୍ରିଣ୍ଟ କରିବାର ଥିଲା, ବହି ତ ପ୍ରିଣ୍ଟ ହେଇପାରିଲାନି। ତେଣୁ ମୁଁ ଖରାବେଳେ ପଳେଇ ଆସିଲି ଘରକୁ। ଘରୁ ଯେହେତୁ ଆସିଲି ତେଣୁ ଇଚ୍ଛା ହେଲା ଟିକେ ଆଇଁଷଟା ଖାଇବା ପାଇଁ। ତେଣୁ ଘରେ ଅଣ୍ଡାଟେ ଥିଲା, ମାଆକୁ କହିଲି ଅଣ୍ଡା ଆମଲେଟ୍‌ଟା କରିଦେ। ସେଇ କଥା ଇନ୍ଦ୍ର ଦେବତା ସହି ନ ପାରି ମୋତେ ଫୋନ୍ କରିକି କହିଲେ ତୁ ଶୀଘ୍ର ଦୋକାନ ଆସିବୁ କି ନା ମୁଁ ଯାଇ ନାଦି ଦେବି। ତେଣୁ ସେ ଯେହେତୁ କହିଲେ ମୁଁ ମାଆକୁ କହିଦେଲି, ମାଆ କହିଲା ମୁଁ ଯାଇକି ବାଟଟା ସଫା କରିଦେଲା ସେ ଆସିବେ ବୋଲି। ତାର ଆସି ମୁଁ ମୋମୋ ଆଣିଛି ତ ସେଦିନ କୁଆଡ଼େ ଖାଇଦେଲେ, ଭିଡ଼ିଓ ବି କରିପାରିନି। ତେଣୁ ମୁଁ ଏକାଟା ଭିଡ଼ିଓ ଖାଇକି ଭିଡ଼ିଓ କରିଦେଲି। ତାର ମାଆ ତ ଆଣିକି ଆସି ଦର୍ଶନ କଲି, ପ୍ରଭୁ ହନୁମାନଙ୍କୁ ଦର୍ଶନ କଲି। ରହୁଛି ଜୟ ଜଗନ୍ନାଥ। ଆଉ ମୋ ନୂଆ ଯଦି ମୋ ଚ୍ୟାନେଲ୍